କେଉଁଠୁ ଲଢ଼ିବେ ସଞ୍ଜୟ, କେଉଁ ଦଳରୁ ନିର୍ବାଚନ ଲଢ଼ିବେ, ରାଗ ଅଭିମାନ ଭୁଲି ଦଳରେ ପୁଣି ଆକ୍ଟିଭ ହେବେ ତ ସଞ୍ଜୟ, କେଉଁ ମୋଡ଼ ନେବ ବ୍ରହ୍ମଗିରି ରାଜନୀତି, ସଞ୍ଜୟ ଦାସ ବର୍ମା ରାଜ୍ୟ ବିଜେଡି ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା। ସେ ବ୍ରହ୍ମଗିରିରୁ ଦୁଇ ଦୁଇ ଥର ବିଧାୟକ ହୋଇ ରାଜ୍ୟ ମନ୍ତ୍ରିମଣ୍ଡଳରେ ଜଣେ ଦକ୍ଷ ଓ ପ୍ରଭାବୀ ମନ୍ତ୍ରୀ ଭାବରେ ବେଶ୍ ନାଁ କରିଛନ୍ତି। କେନ୍ଦ୍ର ବିରୁଦ୍ଧରେ ବିଜେଡିର ରଣହୁଙ୍କାର ବେଳେ ସଞ୍ଜୟ ଦାସ ବର୍ମା ହିଁ ଖୋଜା ପଡ଼ନ୍ତି। ଯୁବକମାନଙ୍କୁ ଏକାଠି କରି ଦଳ ଇସାରାରେ କେନ୍ଦ୍ର ସରକାର ବିରୁଦ୍ଧରେ ଗର୍ଜି ଆସିଛନ୍ତି ସଞ୍ଜୟ ଦାସ ବର୍ମା। ନବୀନଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ତାଙ୍କର କାର୍ତ୍ତି କିଛି କମ୍ ନଥିଲା, କିନ୍ତୁ ଗତ 2019 ନିର୍ବାଚନରୁ ହାରିଯିବା ପରେ ଆଜି ପର୍ଯ୍ୟନ୍ତ ସେ ଦଳରେ କୋଣଠେସା ହୋଇ ରହିଛନ୍ତି। ଯଦିଓ ସେ କିଛି ଦିନ ପାଇଁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ, କିନ୍ତୁ ଆକସ୍ମିକ ଭାବେ ତାଙ୍କୁ ପଦବୀରୁ ହଟାଇ ଦିଆଯିବା ପରେ ସେ ନିଜକୁ ବିଜେଡିରୁ ଦୂରେଇ ରଖିଛନ୍ତି। ଅନେକ ସମୟରେ ଚର୍ଚ୍ଚା ହୁଏ କି ସେ ଦଳର ଏବେ ଅଲୋଡ଼ା। ପୁରୀ ସାଂସଦ ପିନାକୀ ମିଶ୍ର ଏବଂ ସଞ୍ଜୟ ଦାସ ବର୍ମାଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧକୁ ନେଇ ପୁରୀ ଅଞ୍ଚଳରେ ଚର୍ଚ୍ଚା ମଧ୍ୟ କିଛି କମ୍ ନାହିଁ। ସଞ୍ଜୟଙ୍କର ବିଗତ କିଛି ଦିନର କାର୍ଯ୍ୟ ଦେଖିଲେ ଯାହା ଜଣାପଡ଼େ, ସେ ହୁଏତ ଏଥର ବ୍ରହ୍ମଗିରି ଆସନ ଛାଡ଼ି ସତ୍ୟବାଦୀରେ ଲଢ଼ିପାରନ୍ତି। ଏହାର ପ୍ରମୁଖ କାରଣ ହେଲା ବ୍ରହ୍ମଗିରିରୁ ସତ୍ୟବାଦୀ ଅଲଗା ହେବା ପରେ ବ୍ରହ୍ମଗିରିର 11 ପଞ୍ଚାୟତ ଯାଇ ସତ୍ୟବାଦୀରେ ମିଶିଛି, ତେଣୁ ତାଙ୍କ ପାଇଁ ଏହି ଆସନ ହାତେଇବାରେ ବହୁମାତ୍ରାରେ ସହଜ ହେବ। ଏପଟେ ବିଜେଡିରେ ତାଙ୍କ ସ୍ଥିତି ଯଦି ଦେଖିବା, ତେବେ ବିଜେଡିରେ ତାଙ୍କ ସ୍ଥିତି ସେତଟା ଭଲ ନାହିଁ। ବିଜେଡି ଉପରେ ସେ ରାଗିଛନ୍ତି କି ବିଜେଡି ତାଙ୍କୁ ଦୂରେଇ ଦେଉଛି, ତାହା ଏଯାଏଁ ସ୍ପଷ୍ଟ ହୋଇପାରୁନାହିଁ। ପୂର୍ବରୁ ବିଜେଡି ବିରୋଧରେ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା, ତାହା ଆଉ ଦେଖିବାକୁ ମିଳୁନି। ସେ ମଧ୍ୟ ଆଗଭଳି ବିଜେଡି କାର୍ଯ୍ୟକ୍ରମରେ ଆଉ ଦେଖାଯାଉନାହାନ୍ତି, ଯାହା କେବଳ ଶଙ୍ଖ ଭବନ ଉଦ୍ଘାଟନ ବେଳେ ନଜର ଆସିଥିଲେ ସଞ୍ଜୟ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଲୁଲୁ ତନୟା ଉପାସନା ଏବେ ପୁରା ଜୋରସୋରରେ ବ୍ରହ୍ମଗିରି ଅଞ୍ଚଳରେ ନିଜର ସଂଗଠନ ସଜାଡ଼ିବାରେ ଲାଗିଛନ୍ତି। କୁହାଯାଉଛି ଏଥର ସେ ସେଠାରୁ ନିର୍ବାଚନ ଲଢ଼ିବେ, କିନ୍ତୁ ବ୍ରହ୍ମଗିରି ଅଞ୍ଚଳରେ ଯାହା ଚର୍ଚ୍ଚା ହୁଏ, ସେ ହୁଏତ ଏଥର ବିଜେଡି ଟିକେଟ୍ରୁ ନିର୍ବାଚନ ଲଢ଼ିପାରନ୍ତି। ସେ ଯଦି ବିଜେଡି ଟିକେଟ୍ରୁ ନିର୍ବାଚନ ଲଢ଼ନ୍ତି, ତେବେ ସଞ୍ଜୟ କେଉଁଠି ଲଢ଼ିବେ ତାକୁ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ଏପଟେ ବିଜେଡି ଏବଂ ସଞ୍ଜୟଙ୍କ ମଧ୍ୟରେ ସମ୍ପର୍କ କିଛି ସ୍ପଷ୍ଟ ଜଣାପଡ଼ୁନାହିଁ। କିଛି ସଞ୍ଜୟ ବିରୋଧୀ ନେତା ସଞ୍ଜୟ ବିଜେପିର ସମ୍ପର୍କ ଥିବା କଥା ମଧ୍ୟ କହୁଛନ୍ତି। ବିଜେଡି ପକ୍ଷରୁ ସଞ୍ଜୟଙ୍କୁ ବୁଝାଇବା ଉଦ୍ୟମ ମଧ୍ୟ ଜାରି ରହିଛି। ତେବେ ଏସବୁ ଭିତରେ ସଞ୍ଜୟ ଆଗାମୀ ଦିନରେ ବିଜେପିକୁ ଯାଉଛନ୍ତି ନା ବିଜେଡିରେ ରହୁଛନ୍ତି? ଯଦି ବିଜେଡିରେ ରହୁଛନ୍ତି, ତେବେ କେଉଁ ଆସନରୁ ସେ ଲଢ଼ିବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।